ତ ଆଜି ଆମେ ଏକ ଐତିହାସିକ ଆସ୍ତେ ଆସ୍ତେ। ହଁ, ଆଜି ଏକ ଐତିହାସିକ ଜାଗାକୁ ଆସିଛେ। ଏଇଟା ହେଉଛି ଆମର ଯାତ୍ରା ନଗର, ଯେଉଁଟାକି ଢେଙ୍କାନାଳଙ୍କ ରାଜ ନିବାସ ଥିଲା ଇଂରେଜ ଅମଳ ପୂର୍ବରୁ। ଇଏ ବହୁତ ବଡ଼ ଅତ୍ୟାଚାରୀ ରାଜା ଥିଲେ। ତ ସେଥିପାଇଁ ଆମେ ଏକ ଏଇ ଜାଗା ଦେଖନ୍ତୁ, ଇଏ ହେଉଛି ମାନେ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରାଜ ଉଆସଟି ଅଛି। ଇଏ ବହୁତ ପୁରାତନ, ପାଖାପାଖି ଷୋଡ଼ଶ ଶତାବ୍ଦୀର ଏ ରାଜ ନିବାସଟି ଗଢ଼ି ଉଠିଥିଲା ସେଇ ଟାଇମ୍ରେ। ଦେଖନ୍ତୁ, ଆପଣ ଯେଉଁ ଏଇ ରାଜନିବାସଟି ଦେଖୁଛନ୍ତି, ଏହା ବହୁତ ଭଗ୍ନ ଅବସ୍ଥାରେ ଅଛି। ଇଏ ଢେଙ୍କାନାଳଙ୍କର ସାନ ରାଜା, ମାନେ ସାନ ଭାଇ, ତାଙ୍କ ନାଁରେ, ମାନେ ସିଏ ହିଁ ଏଇ ରାଜନିବାସଟିକୁ ତିଆରି କରିଥିଲେ। ରାଜାଙ୍କର ରାଣୀଙ୍କ ନାଁ ଥିଲା ଯାତ୍ରା ଦେବୀ। ସେଇ ଯୋଗୁଁ ସିଏ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ନାଁ ଅନୁସାରେ ଏ ରାଜନିବାସଟିର ନାଁ, ମାନେ ଏଇ ଯେଉଁ ଜାଗାଟିର ନାଁ ଯାତ୍ରା ନଗର ଦେଇଥିଲେ। ଏହା ଢେଙ୍କାନାଳ ଟାଉନ୍ ଠାରୁ ପାଖାପାଖି 5 କିଲୋମିଟର ଦୂରରେ ଅବସ୍ଥିତ। ଏଠି ପାଖାପାଖି କପିଳାସ ମଧ୍ୟ 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆପଣ ଯଦି ଚାହିଁବେ, ରେଲୱେ କିମ୍ବା ବସଷ୍ଟାଣ୍ଡ ମାଧ୍ୟମରେ ବସ୍ ଷ୍ଟପ୍ ଏଇଠୁ ଆସିପାରିବେ। ଜଷ୍ଟ 5 କିଲୋମିଟର ଏଇଠୁ ରହୁଛି। ଇଂରେଜ ଟାଇମ୍ରେ, ଇଂରେଜ ଅମଳରେ ଏଇ ଯେଉଁ ଏଇ ଜାଗାଟା ଆପଣ ଯେଉଁ ଦେଖୁଛନ୍ତି, ଏଠି 100ଟି ଘର ଥିଲା, 100ଟି ପ୍ରକୋଷ୍ଠ ଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗି ଯାଇକି ଚୁରମାର ହେଇଯାଇଛି ଏ ଜାଗାଟା। ମାନେ ସେଇ ଟାଇମ୍ର ପୁରା ଫେମସ୍ ରାଜା, ଢେଙ୍କାନାଳ ରାଜା, ତାଙ୍କ ନାଁ ମାନେ ଲୋକ ଶୁଣିଲେ ଡରୁଥିଲେ। ଏବଂ ଏମିତି ସେ ଏତେ କ୍ରୁଏଲ୍ ରାଜା ଥିଲେ, ଏତେ ଅତ୍ୟାଚାରୀ ରାଜା ଥିଲେ, ସେ ଓଡ଼ିଶାରେ ବୋଧେ ତାଙ୍କ ଭଳିଆ ମାନେ ଏତେ କ୍ରୁଏଲ୍ ରାଜା ଆଉ କେହି ନଥିଲେ ସେଇ ସମୟରେ। ଦେଖନ୍ତୁ, ପୁରୁଣା ଷ୍ଟାଇଲ୍ର, ପୁରୁଣା ମାନେ ହେରିଟେଜ୍ ଆର୍କିଟେକ୍ଚର ଅନୁସାରେ ଏଇଟା ଘର ସବୁ ତିଆରି ହେଇଥିଲା। ବିନା ରଡ଼, ବିନା ମାନେ ଆମର ଆଧୁନିକ କୌଶଳକୁ ବି ଏ ଘର ସବୁ ପଛରେ ପକାଇବ। ଆପଣ ଦେଖିପାରୁଥିବେ କେତେ ଡିଜାଇନ୍ ସବୁ ଏଇ ଘର ସବୁ ଥିଲା, କେତେ ମନୋରମ ପୁରା ଥିଲା। ଏବେ ବର୍ତ୍ତମାନ ଭୂତ କୋଠି। ବର୍ତ୍ତମାନ ରାଜାଙ୍କ, ଢେଙ୍କାନାଳ ରାଜାଙ୍କ ଉଆସ ପୁରା ଭୂତ କୋଠି। ଆଉ ପିକନିକ୍ ଯେଉଁ ସ୍ପଟ୍ ଥିଲା, ଆଗେ ଲୋକମାନେ ବହୁତ ଆସୁଥିଲେ। ଏମିତି ବି ରାସ୍ତା ବି ନାହିଁ ଏଠି। କୌଣସି ସରକାରଙ୍କ ଦୃଷ୍ଟିଗୋଚର ବି ଏ ଜାଗାରେ ପଡ଼ୁନାହିଁ। ଆପଣ ଦେଖିପାରୁଥିବେ ଜାଗା କେତେ ଅଳିଆ ହେଇଗଲାଣି। ଗଛ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ଜଙ୍ଗଲରେ ବର୍ତ୍ତମାନ ପରିପୂର୍ଣ୍ଣ ହେଇଯାଇଛି ଜାଗାଟା। ଭୂତ କୋଠି। ଏଇଠି ଦିନେ ରାଜାଙ୍କର ସୈନ୍ୟ ସାମନ୍ତମାନେ ଥିଲେ, ଏଇଠି ରାଣୀ ଥିଲେ, ଏଇଠି କେତେ ରାଜ କର୍ମଚାରୀ କାମ କରୁଥିଲେ, ଏଇଠି କେତେ ଲୋକକୁ ନ୍ୟାୟ ଦିଆହେଉଥିଲା। ଏବଂ ଆପଣ ଦେଖିପାରୁଥିବେ, ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏକ ଭୂତ କୋଠିରେ ପରିଚିତ, ମାନେ ପରିଣତ ହେଇଯାଇଛି। କର୍ପୂର ସିନା ଉଡ଼ିଯାଇଛି, ହେଲେ କନା ପଡ଼ି ରହିଛି। ଏସବୁ ପୁରୁଣା ଷ୍ଟାଇଲ, ପୁରୁଣା ଆର୍କିଟେକ୍ଚର ଆମ ଉତ୍କଳର ଗାରିମା ମଧ୍ୟ ଏବେ ବି ବହନ କରୁଛି ଏ ରାଜନିବାସ। ଏବେକା ଯେଉଁ ଶୈଳୀ ଦେଖନ୍ତୁ, ଆଗ ସବୁ ରାଜଶୈଳୀ ଷ୍ଟାଇଲରେ ସବୁ ଲାଟ୍ରିନ୍, ସବୁ ଟଏଲେଟ୍ ସବୁ ନିର୍ମାଣ କରାଯାଉଥିଲା ସେଇ ଟାଇମ୍ରେ। ଦେଖନ୍ତୁ, ପୁରାତନ ଷ୍ଟାଇଲରେ ଏସବୁ ଘର ସବୁ ତିଆରି ହେଇଥିଲା। ବର୍ତ୍ତମାନ ଅନ୍ଧାର ପୁରା ଦେଖାହେଉଛି। ଯେହେତୁ ଶୀତ ଦିନ ଅଛି, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରକୋଷ୍ଠ ଗୁଡ଼ିକ ସବୁ ଠିକ୍ସେ ଦେଖାଯାଉନାହିଁ। ହଁ। ବ୍ୟବସ୍ଥା ଅଛି, ପିନ୍ଧି ଚାଲିବ, ଟେନସନ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଏଇ ଘରର ସବୁ ପ୍ରକୋଷ୍ଠ ଗୁଡ଼ିକ। ସେତେବେଳେ ରାଜା ପୁରା ଏଇ ଉପର ନିବାସରେ ରହୁଥିଲେ, ଉପର ଘରରେ। ବର୍ତ୍ତମାନ ଏଇ ପ୍ରଥମ ମହଲାଟା ଅଛି। ଫାର୍ଷ୍ଟ ଫ୍ଲୋର୍ ଟୋଟାଲି ଭାଙ୍ଗି ଯାଇଛି, ଗ୍ରାଉଣ୍ଡ ଫ୍ଲୋର୍ଟା ହିଁ ବାକି ରହିଛି। ଏଇଟା ରାଜାଙ୍କର ପ୍ରକୋଷ୍ଠ ଥିଲା। ଏଇଠି ସବୁ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ପ୍ରାକ୍ଟିସ୍ କରାହେଉଥିଲା ଏ ଜାଗାରେ। ଏବେ ଗୁଡ୍। ସମ୍ପୂର୍ଣ୍ଣ ରୂପେ ଏ ଘର ବର୍ତ୍ତମାନ ଭାଙ୍ଗିକି ହବନି। ଏ ରାଜଉଆସଟି ଏଭଳି ଜାଗାରେ ନିର୍ମାଣ କରାହେଇଛି, ପୁରା ପାହାଡ଼ ଉପରେ। ଏଇଠୁ ଦେଖନ୍ତୁ, ପୁରା ଢେଙ୍କାନାଳ ଟାଉନ୍ ଦେଖାହେଉଛି। ଏକର ପଟରେ ଆପଣ ଯଦି ଦେଖିବେ, ଏକର ପଟରେ ଯୋରନ୍ଦା। ପୁରୁଣା କଳା କୌଶଳରେ ଜାଗାଟା ନିର୍ମିତ ହେଇଥିଲା। ଆପଣ ଦେଖିପାରୁଥିବେ, ପୁରା ଢେଙ୍କାନାଳ ସହର ଏଇଠୁ ପୁରା କ୍ଲୋଜ୍ ଦେଖାଯାଉଛି। ଏ କପିଳାସ ଆପଣ ଦେଖିପାରୁଥିବେ, ଆପଣ ସାମ୍ନାରେ କପିଳାସ ପାହାଡ଼ ଅଛି। ଏକର ପଟରେ ଜଷ୍ଟ ବାଁ ଏଇଠୁ 10 କିଲୋମିଟର ଆଗରେ ଜୋରନ୍ଦା ଗାଦି। ବ୍ରାହ୍ମଣୀ ନଦୀ କୂଳରେ ଏହି ରାଜନିବାସଟି ସମ୍ପୂର୍ଣ୍ଣ ରୂପରେ ନିର୍ମାଣ କରାଯାଇଥିଲା। ସେଇ ଟାଇମ୍ରେ ଯେଉଁ କାରୁକାର୍ଯ୍ୟ, ସେଇ ଯେଉଁ ମିସ୍ତ୍ରୀ ଥିଲେ, ତାଙ୍କୁ ମାନିବାକୁ ପଡ଼ିବ। ସେ ଯେଉଁ ଘର, ଯେଉଁ ଆର୍କିଟେକ୍ଚର, ଏବେ ବି ସେ ଘର ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିପାରୁଥିବେ। କିଛି ବି ମାନେ ଅଳ୍ପ କିଛି ଭାଙ୍ଗି ଯାଇଛି, କିନ୍ତୁ ସେ ଘରର ଷ୍ଟ୍ରକ୍ଚର ଏବେ ବି ଅଛି। ବିଭିନ୍ନ ପ୍ରକାର ମାନେ ଏତେ ପ୍ରାକୃତିକ ବିପର୍ଯ୍ୟୟ ପରେ, ଭୂମିକମ୍ପ ଠାରୁ ଆରମ୍ଭ କରି ମହାବାତ୍ୟା ପରେ ବି ଏ ଘର ଏବେ ବି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏହା ଆମେ ସବୁ ଦାବି କରୁଛୁ ଏଇ ମିଡ଼ିଆ ସାମ୍ନାରେ, ଏଇଟା ଏକ ପିକନିକ୍ ସ୍ପଟ୍ର ମାନ୍ୟତା ଦିଆଯାଉ। ଢେଙ୍କାନାଳ ରାଜନିବାସ କହିଲେ ଏଇଟା ଏକ ପୁରାତନ ପ୍ରାଚୀର, ଏବେ ବି ଢେଙ୍କାନାଳର ଗୌରବକୁ ପ୍ରତିପାଦିତ କରୁଛି।